ନିଆରା ପରମ୍ପରା। ଦୋଳ ବିମାନରେ ଘରକୁ ଘର ଯାଇ ଭୋଗ ଗ୍ରହଣ କରନ୍ତି ଦୋଳଗୋବିନ୍ଦ। ଲାଗି ହୁଏ ଲକ୍ଷ୍ୟରୁ ଉର୍ଦ୍ଧ ପୈଡ଼ଭୋଗ। ଏହା ପଛରେ ରହିଛି ଅନେକ ଲୋକକଥା। ସାରା ଓଡ଼ିଶାରେ ଏବେ ଚାଲିଛି ଦୋଳ ମେଳନ ପର୍ବ। ଫଗୁ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଦୋଳଗୋବିନ୍ଦ ବିମାନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଚଳନ୍ତି ପ୍ରତିମା ଦ୍ୱାରଦ୍ୱାର ବୁଲି ଭୋଗ ଖାଇଥାନ୍ତି। ପରେ ପୂର୍ଣ୍ଣିମା ଦିନ ଦୋଳ ମଣ୍ଡପରେ ଗୋଟିଏ ଦିନ ରହିବା ପରେ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ହେଲେ ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁର ଗ୍ରାମରେ ହୋଲି ଦିନ ଅନୁଷ୍ଠିତ ହୁଏ ନିଆରା ପରମ୍ପରା। ମଙ୍ଗଳପୁରର ଉତ୍ତରପାଡ଼, ପାଇକାପଡ଼ା, ସୁହାଗପୁର ଏବଂ ସୁବୁଧିପଡ଼ା ଏହି ଚାରିପାଡ଼ର ଆରାଧ୍ୟ ବା ଇଷ୍ଟ ଦେବତା ମଦନ ମୋହନ ଘରେ ଘରେ ଭୋଗ ଖାଇଥାନ୍ତି। ବିଶେଷ କରି ପୂଜକମାନେ ଶ୍ରୀ ବିଗ୍ରହଙ୍କୁ କୋଳରେ ଧରି ହୋଲି ଦିନ ତମାମ ଏବଂ ରାତି ସାରା ଘର ଭିତରକୁ ଯାଇ ପ୍ରିୟ ଭୋଗ ପଇଡ଼ ସହ ଅନ୍ୟାନ୍ୟ ଶୁଖିଲା ଭୋଗ ଖାଇଥାନ୍ତି। ମଙ୍ଗଳପୁର ଚାରିପାଡ଼ର ଏ ଦିନଟି ହେଉଛି ସବୁଠୁ ବଡ଼ ଉତ୍ସବ। ଦେଶ ବିଦେଶରେ ରହୁଥିବା ସମସ୍ତେ ଏହି ଦିନରେ ଠାକୁରଙ୍କୁ ନିଜ ଘର ଭିତରେ ପ୍ରିୟ ଭୋଗ ପଇଡ଼ ସମର୍ପଣ କରି ଆଶିଷ ଲଭିଥାନ୍ତି। ସବୁଠାରୁ ବଡ଼ କଥା, ମଙ୍ଗଳପୁର ଚାରିପାଡ଼ର ଆରାଧ୍ୟ ଦେବତା ଏହିପରି ଭାବେ ଲକ୍ଷେ ପଇଡ଼ ଭୋଗ ସହ ଲକ୍ଷେ ଆଳତୀ ମଧ୍ୟ ଗ୍ରହଣ କରିଥାନ୍ତି। ଶେଷ ଦିନରେ ଆଠ ଗୋଟି ଦୋଳ ବିମାନରେ ଠାକୁର ରୋଷଣୀରେ ମେଲଣକୁ ଆସିଥାନ୍ତି। ଦୁଇ ଦିନ ଧରି ମେଲଣ ଅନୁଷ୍ଠିତ ହୋଇଥାଏ, ଯାହାକି ଏହି ପରମ୍ପରା ସମ୍ପୂର୍ଣ୍ଣ ନିଆରା ଏବଂ ସାରା ଓଡ଼ିଶାରେ ବିରଳ ଏକ ଧର୍ମୀୟ ପରମ୍ପରା। ଏ ପରମ୍ପରା ଆମର ଦଶମୀଠୁ ଆମର ପୂର୍ଣ୍ଣିମା ପୂର୍ଣ୍ଣିମାବାସି ପର୍ଯ୍ୟନ୍ତ ଠାକୁର ଦୋଳରେ ବୁଲିକି ଭୋଗ ଖାଆନ୍ତି। ସେ ଜିନିଷ ବହୁତ ଆଗରୁ ଅଛି, ଚାଲିଛି ଆଉ ସେ ଭୋଗ। ଇଏ ଆମର ପୂର୍ଣ୍ଣିମାବାସି ଯେଉଁ ଭୋଗ ଖାଆନ୍ତି ସକାଳ 7ଟାରୁ ଆରମ୍ଭ ହୁଏ, କିନ୍ତୁ ରାତି 4ଟା 5ଟା ପର୍ଯ୍ୟନ୍ତ ସେମିତି ଚାଲନ୍ତି। ଯେଉଁ ସେବାୟତମାନେ ଧରିକି ଘର ଘର ବୁଲିକିରି ଘଣ୍ଟ ଖୋଳ ସବୁ ବାଜି ବୁଲିକି ଭୋଗ ଖାଆନ୍ତି ଆଉ। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା କ'ଣ, ସେତେବେଳେ ସବୁ ଗାଁ ଗଣ୍ଡାରେ ସବୁ ବସନ୍ତ ମିଳିମିଳା ଏମିତି ହେଇକିରି ଲୋକ ଏମିତି ମରିଯାଉଥିଲେ, ଯାହାକି ଘର ଡିଅମାନେ ଫାଙ୍କା ହେଇଯାଉଥିଲା। ତେଣୁ ସେଇ ଅମଳଠୁ ତାଙ୍କର ଗୋଟେ ବିଶ୍ୱାସ, ଆମର ଫଗୁ ଦଶମୀ ଠାରୁ ଦୋଳ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ପରଦିନ ଯେଉଁ ହୋଲି, ହୋଲି ଦିନ ଆମର ମିନିମମ୍ 2 ଲକ୍ଷ ପଇଡ଼ ଏଠାରେ ଭୋଗ କରାଯାଏ। ଘର ଘର ଭିତରେ ଯାଇ ଫଗୁ ଉତ୍ସବ ଖେଳି ଠାକୁରଙ୍କୁ ଘର ଭିତରେ ନେଇକି ଗୋଟେ ବିଶ୍ୱାସ ଅଛି। ଅନ୍ୟପକ୍ଷେ ମଙ୍ଗଳପୁର ଚାରିପାଡ଼ର ଠାକୁରଙ୍କ ଘର ଭୋଗଖିଆ ନିଆରା ପରମ୍ପରା ଗତ 500 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଆସୁଛି, ଯାହାକୁ ନେଇ ଲୋକଙ୍କ ମନରେ ରହିଛି ଅଗାଧ ବିଶ୍ୱାସ। ଲୋକକଥା ଅନୁସାରେ ପୂର୍ବକାଳେ ଏହି ଶ୍ରୀ ବିଗ୍ରହଙ୍କୁ କିଛି ଚୋର ଚୋରି କରି ନେଇଥିଲେ। ଠାକୁର ସେହି ଚୋରକୁ ସ୍ୱପ୍ନାଦେଶ କଲେ ଯେ ମୁଁ ମଙ୍ଗଳପୁରରେ ଲକ୍ଷେ ପଇଡ଼ ସହ ଲକ୍ଷେ ଆଳତୀ ପାଏ, ଯଦି ତୁ ମୋତେ ତାହା ଦେଇପାରିବୁ ରଖ, ନଚେତ ତୋର ଖଳ ପ୍ରକୃତିର ପରିଣାମ ତୋତେ ଯଥାଶୀଘ୍ର ଭୋଗିବାକୁ ପଡ଼ିବ, ତେଣୁ ଯଦି ଭଲ ଆଶା କରୁଛୁ ମୋ ସ୍ୱସ୍ଥାନ ମଙ୍ଗଳପୁରରେ ତୁରନ୍ତ ମୋତେ ଛାଡ଼ିଆସ। ଶେଷରେ ସେୟା ହିଁ ହୋଇଥିଲା, ଚୋର ଶ୍ରୀ ବିଗ୍ରହଙ୍କୁ ଆଣି ମନ୍ଦିରରେ ରଖିଥିଲା। ଗ୍ରାମବାସୀ ଏହି ନିଆରା ପରମ୍ପରାକୁ ନିଷ୍ଠାର ସହ ପାଳନ କରୁଥିବା ବେଳେ ଛୋଟ ବର୍ଷିକିଆ ପିଲାଙ୍କୁ ମଧ୍ୟ ଠାକୁର ଆଶୀର୍ବାଦ ଲଭିବା ପାଇଁ ବନ୍ଧୁବାନ୍ଧବମାନେ ସେଦିନ ବହୁ ସଂଖ୍ୟାରେ ଆସିଥାନ୍ତି। ବିଶେଷ କରି ଏହି ଚାରିବାର ଠାକୁରଙ୍କ ପ୍ରତି ଗ୍ରାମବାସୀଙ୍କ ଅନେକ ଅତୁଟ ବିଶ୍ୱାସ ରହିଥିବା ଲୋକେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି। ଆଉ ଫଗୁ ଦଶମୀ ଠାରୁ ଏମିତି ଭୋଗ ତାଙ୍କର ଚାଲିବ, ଆଉ ପ୍ରତି ଦୁଆରେ ପଇଡ଼ ଥୁଆ ହେବ, ଆଉ ଯଦିଓ କିଏ ଗରିବ ଗୁରୁବା ଲୋକ ପଇଡ଼ଟେ କିଣିକିରି ନଥୋଇ ପାରୁଛି, କାହାର ଗଛପତ୍ର ନାହିଁ ବୋଲି ସେ ହଇରାଣ ହୋଇଯାଉଛି, ସେ ଆଜିର ପରମ୍ପରାକୁ ସେଇ ପଇଡ଼ଟିକି ସେଇଦିନ ସେ କିଣିକିରି ଗୋଟେ ଦିନ ତାକୁ ସମ୍ପୂର୍ଣ୍ଣ କରିବ, ଯେତିକି ତାଙ୍କ ଦୁଆରେ ଦିଆହୁଏ ଆଉ ଯେତିକି ଭୋଗ ହୁଏ। ଆଉ ପ୍ରତି ଦୁଆରେ ଲୋକ ବି ରହୁଛନ୍ତି, 150 ପଇଡ଼ ଅଛି, 100 ପଇଡ଼ ଅଛି, ଖଇ ଚଣା ସାକର ଏଇ ସବୁ ଶୁଖିଲି ଭୋଗ ସବୁ ଆମର ଏଇ ପରମ୍ପରା ଚାଲିବ। ବିଶେଷ କରି ସବୁବେଳେ ଭକ୍ତ ବା ଶ୍ରଦ୍ଧାଳୁ ଠାକୁର ଆଶିଷ ଲଭିବା ପାଇଁ ଭୋଗ, ନୈବେଦ୍ୟ, ପୁଷ୍ପ, ଧୂପ ନେଇ ମନ୍ଦିରକୁ ଯାଉଥିବା ବେଳେ ଏହି ମଙ୍ଗଳପୁର ଗ୍ରାମରେ ଭକ୍ତ ଓ ଭଗବାନଙ୍କର ରହିଛି ନିଆରା ପରମ୍ପରା। ପ୍ରଭୁ ଭଗବାନ ନିଜେ ଭକ୍ତର ଘରକୁ ଆସି ନିଷ୍ଠା ଓ ଭକ୍ତି ଭରା ଭୋଗ ଓ ଆଳତୀ ଗ୍ରହଣ କରିଥାନ୍ତି, ଯାହାକି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ରହିଥିବା ନିବିଡ଼ ସମ୍ପର୍କର ନମୁନା ଦେଖିବାକୁ ମିଳିଥାଏ। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।